ସତରେ କ'ଣ ସେପ୍ଟେମ୍ବର 7, 2025 ତାରିଖ ଦିନ ଏହି ପୃଥିବୀ ଅନ୍ଧକାରମୟ ହେବ କି? ତ ମୁଁ କିଛି ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ଏ ଏନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ବା ଅନ୍ଧାର ହେବ, ତେବେ ମଣିଷମାନେ ଯିବେ କୁଆଡ଼େ? ମନୁଷ୍ୟମାନଙ୍କ ମନରେ ଗୋଟେ ଚିନ୍ତାର ବିଷୟ ଅଛି। ପୃଥିବୀଟା ଅନ୍ଧକାର ହେଇଯିବ, ଚନ୍ଦ୍ର ଆଉ ଦେଖାଯିବ ନାହିଁ, ସୂର୍ଯ୍ୟ ଆଉ ଦେଖାଯିବ ନାହିଁ, ତାରା ଆଉ ଦେଖାଯିବ ନାହିଁ, ତେବେ ମଣିଷ ଯିବେ କୁଆଡ଼େ? କୋଉଠି ବଞ୍ଚିବେ? କୋଉଠି ରହିବେ? ତାଙ୍କର ବାସସ୍ଥାନ ଆଉ ନାହିଁ। ଯେମିତିକି ଆଖି ଥାଉ ଥାଉ ଅନ୍ଧ, ସେ ସିଷ୍ଟମେଟିକ୍ ହେଇଯିବ। ଆଖି ଥିଲେ ମଧ୍ୟ କାହାକୁ କିଏ ଦେଖିପାରିବ ନାହିଁ କି କୌଣସି ଜିନିଷପତ୍ର କିଏ ଦେଖିପାରିବେ ନାହିଁ। ନିଜର ଡ୍ରେସ୍ ପଟା ମଧ୍ୟ ଦେଖିପାରିବେ ନାହିଁ, ନିଜର ପିଲା ଛୁଆକୁ ଦେଖିପାରିବେ ନାହିଁ, ନିଜର ସ୍ତ୍ରୀକୁ ଦେଖିପାରିବେ ନାହିଁ କି ନିଜର ବାପା ମାଆକୁ ଦେଖିପାରିବେ ନାହିଁ। ତ ମଣିଷ ଯିବେ କୁଆଡ଼େ? ତ ସେହି ସମୟରେ ଲୋକମାନେ ବହୁତ ହଇରାଣ ହେବେ। ତ ମୁଁ ଆପଣମାନଙ୍କୁ ଏଇଟା ଡରେଇବା ନିମନ୍ତେ କହୁନାହିଁ, କିନ୍ତୁ ଏପରି ହେବ। ଆପଣମାନେ ନିହାତି ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ ଆଉ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ହେବ ବୋଲିକି ନ୍ୟୁଜ୍ରେ ଦେଖାଯାଉଅଛି। ତ ସେଥିପାଇଁ ସେଥିରୁ ବଞ୍ଚିବା ପାଇଁ ଆମେ କ'ଣ କରିବାକୁ ହେବ? ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ଯେଉଁ ଚନ୍ଦ୍ର ଅଛି, ଆମମାନଙ୍କୁ ଦେଖାଯାଉଅଛି ବର୍ତ୍ତମାନ, ସେହି ଚନ୍ଦ୍ରଟା ରକ୍ତରେ ପରିଣତ ହେବ। ଠିକ୍ ତଦ୍ରୂପ ବାଇବେଲରେ ଲେଖା ହେଇଛି, ଯାହାକି ଯୋୟେଲ ପୁସ୍ତକ 2ର 31 ପଦରେ ଏପରି ଲେଖା ହୁଏ, "ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନର ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହୋଇଯିବ।" ଆପଣମାନେ ଠିକ୍ ନ୍ୟୁଜ୍ ଦେଖିଥିବେ, ସୂର୍ଯ୍ୟଟା କଳା ପଡ଼ିଲାଣି ଆଉ ବର୍ତ୍ତମାନ ସେପ୍ଟେମ୍ବର 7, 2025 ରବିବାର ଦିନ ଚନ୍ଦ୍ର ରକ୍ତ ହେବାରେ ଲେଖା ହେଇଅଛି ବାଇବେଲରେ ଏବଂ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖିଥିବେ। ତ ସେଥିପାଇଁ ଆପଣମାନେ ଜାଗ୍ରତ ହେଇକି ରୁହନ୍ତୁ ଆଉ ଯେପରି ଆମେ ସେହି ଭୟଙ୍କର ଦିନରେ ନ ପଡ଼ି ଯୀଶୁଙ୍କର ହାତରେ ଆମେ ପଡ଼ିବା, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଜାଗିକି ରୁହନ୍ତୁ। ତ ଠିକ୍ ସେହିପରି ଲେଖା ହେଇଛି ମାଥ୍ୟୁ ପୁସ୍ତକ 24ର 29ରେ। କ'ଣ ଲେଖା ହେଇଛି, ସେଇଟା ଆମେମାନେ ଟିକେ ପଠନ କରିବା। "ମାତ୍ର ସେହି ସମୟରେ କ୍ଲେଶ ଉତ୍ତାରେ ଅକସ୍ମାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ।" ଏଠାରେ ମଧ୍ୟ ଠିକ୍ ସେହିପରି ଲେଖା ହେଇଛି ଯେ ସୂର୍ଯ୍ୟ ଅନ୍ଧକାର ହେବ ଆଉ ଚନ୍ଦ୍ର ମଧ୍ୟ ଆଲୋକ ଦେବ ନାହିଁ। ଏହି ଭୟଙ୍କର ବିପଦ ଠାରୁ ଆମେ କିପରି ରକ୍ଷା ପାଇବା? ରକ୍ଷା ପାଇବାର ଏକମାତ୍ର ବାଟ ହେଲେ ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସତ୍ୟ ପରମେଶ୍ୱର ବୋଲିକି ଆମେ ଗ୍ରହଣ କରିବା ଆଉ ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିବେ। ତ ଠିକ୍ ସେହିପରି ଲେଖା ହୁଏ, ଯାହାକି ପ୍ରକାଶିତ ବାକ୍ୟ 6ର 12 ପଦ ଟିକେ ଆମେ ପଠନ କରିବା। ସେଠାରେ ଠିକ୍ ସେହିପରି ହିଁ ଲେଖା ହେଇଅଛି, "ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ମହାଭୂମିକମ୍ପ ହେଲା। ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତ ବର୍ଣ୍ଣ ହେଲା।" ଦେଖନ୍ତୁ, ଏଇଠାରେ ମଧ୍ୟ ଠିକ୍ ସେହିପରି ଲେଖା ହେଇଅଛି। ତ ଗୋଟେ ଜାଗାରେ ଯୋୟେଲ ଭବିଷ୍ୟତ ବକ୍ତା ଠିକ୍ ସେହିପରି ଲେଖୁଛନ୍ତି, ଆଉ ଗୋଟେ ମାଥ୍ୟୁ ସୁସମାଚାରରେ ମଧ୍ୟ ସେହିପରି ଲେଖା ହେଇଛି, ଆଉ ପ୍ରକାଶିତ ବାକ୍ୟ ଯାହାକି ଯୋହନ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ମଧ୍ୟ ଠିକ୍ ସେହିପରି ଲେଖିଅଛନ୍ତି। ତ ଏଇଟା ଆମ ପାଇଁ ଗୋଟିଏ ଶିକ୍ଷା ଆଉ ଏହି ଶିକ୍ଷାକୁ ଆମେ ଗ୍ରହଣ କରିବା ଆଉ ଜାଗ୍ରତରେ ରହିବା। ଆଉ ସେଥିପାଇଁ ବୋଲିକି, ଆମମାନଙ୍କ ନିମନ୍ତେ ବୋଲିକି ଏଇ ବାକ୍ୟ ରଖା ହେଇଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ମନକୁ ପରିବର୍ତ୍ତନ କରିବା ଏବଂ ସେହି ଦଣ୍ଡଠାରୁ ବା ସେହି ଅନ୍ଧକାରମୟ ଦିନଠାରୁ ଆମେ ବଞ୍ଚିତ ହେବା। ଯଦି ଆମେ ମନ ପରିବର୍ତ୍ତନ କରିବା ନାହିଁ, ଆମର ମନକୁ ଏହିପରି ଏକା ରଖିବା, ଆମେ ସେହି ପାପରେ ହିଁ ରହିବା, ପାପରେ ହିଁ ମନକୁ ରଖିବା, ତେବେ ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ କି ସେହି ଯୀଶୁଖ୍ରୀଷ୍ଟଙ୍କର ପାଖକୁ ମଧ୍ୟ ଆମେ ଯାଇପାରିବା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଏମିତି ଭିଡ଼ିଓ ଅନେକ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଅଛି ଆଉ ଆପଣମାନେ ସେୟାର କରିବା ଦ୍ୱାରା କିଛି ଲୋକ ପରିବର୍ତ୍ତନ ହେବେ। ସେଥିପାଇଁ ସମସ୍ତେ ପରିବର୍ତ୍ତନ ହେବେ ବୋଲି ତ ମୁଁ କହିବି ନାହିଁ, କିନ୍ତୁ ଭିଡ଼ିଓ ଦେଖିବା ଦ୍ୱାରା କିଛି ଲୋକ ତ ପରିବର୍ତ୍ତନ ହେବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି, ତାହା କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଯଦି ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଲାଇକ୍ କରିବା ନିମନ୍ତେ ଜମାରେ ଭୁଲନ୍ତୁ ନାହିଁ। ବାଇବେଲରେ ଅନେକ ବିଷୟ ଲେଖା ହେଇଅଛି। ତ ଆପଣମାନେ ବାଇବେଲକୁ ପଠନ କରନ୍ତୁ ଆଉ ବାଇବେଲ ଅନୁସାରେ ନିଜର ଜୀବନଯାପନ କାଟିବା ପାଇଁ ଚେଷ୍ଟା କରନ୍ତୁ। ତ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।